ବିଜୟଲକ୍ଷ୍ମୀ ଦେଖନ୍ତୁ, ଓଡ଼ିଆରେ ଗୋଟିଏ ଢଗ ଅଛି, ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସ। ବୋଧହୁଏ ପ୍ରସନ୍ନ ବେହେରା ଯିଏ ଅଛନ୍ତି ବହିଷ୍କୃତ କନଷ୍ଟେବଲ, ତାଙ୍କ ପାଇଁ ଏହି କଥାଟି ପ୍ରଯୁଜ୍ୟ। କହିବାର ଅର୍ଥ ହେଉଛି, ଆପଣ ଏଇ ଯେଉଁ ଆଲିସାନ ଶୋରୁମ୍ ଦେଖୁଛନ୍ତି, ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କାର ଏଇ ଯେଉଁ ସୋଫା ସେଟ୍ ଅଛି ଏବଂ ଯେଉଁ ଦେଖୁଥିବେ ଯେଉଁଗୁଡ଼ିକ ଫର୍ଣ୍ଣିଚର୍ ରହିଛି, ଖଟ ରହିଛି, ତାହାର ଯଦି ଆନୁମାନିକ ମୂଲ୍ୟ କଥା ଆପଣ ପଚାରନ୍ତି, ତେବେ ମୁଁ ଆପଣଙ୍କୁ କହିରଖେ, ବର୍ତ୍ତମାନ ସୁଦ୍ଧ ଏଇ ଯେ ଆନୁମାନିକ ମୂଲ୍ୟ ସମ୍ପର୍କରେ କିଛି ବି ସୁରାଗ ପାଇପାରୁନାହାନ୍ତି ଭିଜିଲାନ୍ସର ଟିମ୍। କାରଣ ଯଦି ଏଠାର କଥା କହିବା ବା ଲିଙ୍ଗିପୁର ଯେଉଁ ଅଛି, ଶିଶୁପାଳଗଡ଼ରେ ଯେଉଁ ଜାଗା ଅଛି, ସେଠାରେ ତାଙ୍କର ଯେଉଁ ହ୍ୱାଟ୍ସଅପ୍ ଅଛି, ସେଠାରେ କହିବା, ତାର ଭାଲୁଏସନ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ କରିପାରୁନି। କାରଣ କେଉଁ କାଠ ଅଛି, କେତେ ଦାମୀ କାଠ ଅଛି ଏବଂ ଗୋଟେ ଗୋଟେ ଖଟ ଏବଂ ସୋଫା ଏବଂ ଯେଉଁ ଡାଇନିଂ ସେଟ୍ ରହିଛି ତାର ଦରଦାମ କେତେ ରହିଛି, ସେଥିପାଇଁ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ଫରେଷ୍ଟ ୱିଙ୍ଗ ଅଛି ତାକୁ ଏଥିରେ ସାମିଲ ହେବାକୁ ପଡ଼ୁଛି। କାରଣ ଭିଜିଲାନ୍ସର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଅଫିସିଆଲ ଅଛନ୍ତି, ସେମାନେ ବର୍ତ୍ତମାନ ମୂଲ୍ୟ ନିରୂପଣ କରିପାରୁନାହାନ୍ତି ଏହି ଶୋରୁମ୍ର। ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ, ବର୍ତ୍ତମାନ ଯେଉଁ ଟିମ୍ ଏଠାରେ ରହିଛନ୍ତି, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣ ଇନ୍ସପେକ୍ଟର ଏଠାରେ ଚଢ଼ଉ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଏହାର ଭାଲ୍ୟୁଏସନ୍ କରିପାରୁନାହାନ୍ତି। ତ ବର୍ତ୍ତମାନ ଭିଜିଲାନ୍ସର ଯେଉଁ ସେଲ୍ସ ଟ୍ୟାକ୍ ଟିମ୍ ରହିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଏମ୍ପ୍ଲୋଇ ଖୁବ୍ ଶୀଘ୍ର ଆସି ପହଞ୍ଚୁଛନ୍ତି ଏବଂ ଭିଜିଲାନ୍ସର ଏସ୍ପି ମଧ୍ୟ ଆସି ବର୍ତ୍ତମାନ ଏଠାରେ ଏ ଯେଉଁ ଆଲିସାନ ଶୋରୁମ୍ ରହିଛି, ଯେଉଁ କଥା ଆପଣ କହୁଥିଲେ 0.250 ଏକରର ଶୋରୁମ୍ ରହିଛି ଏବଂ ମାର୍କେଟ ଭାଲ୍ୟୁ କଥା ଯଦି କୁହାଯାଏ ତେବେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠାକାର ମାର୍କେଟ ଭାଲ୍ୟୁ କୁହାଯାଇପାରେ କେବଳ ଘରର ଦାମ। ଏବଂ ଆପଣ ଦେଖୁଥିବେ ଯେଉଁ ଫର୍ଣ୍ଣିଚର ଗୁଡ଼ିକ ରହିଛି ତାର ଦରଦାମ ବର୍ତ୍ତମାନ ନିରୂପଣ କରାଯାଇପାରୁନାହିଁ। ଅନ୍ୟ ଗୋଟେ ପଟେ କଥା କହିବେ, 18,000 square feetରେ ଏହାର ବିଲ୍ଟଅପ୍ ହୋଇଛି ଏବଂ ବିଲ୍ଟଅପ୍ ପରେ ଯେଉଁ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଛି ସେଠାରେ ମଧ୍ୟ କାମ ଚାଲିଛି। ଆପଣଙ୍କୁ ଆଉ ଥରେ କହିରଖେ, 5ଟି ସ୍ଥାନରେ ବର୍ତ୍ତମାନ ମାରାଥନ୍ ରେଡ୍ କରୁଛି ଭିଜିଲାନ୍ସ ଏବଂ ଏହା ହେଉଛି ଖଣ୍ଡଗିରି ସ୍ପାର୍କ ଫର୍ଣ୍ଣିଚର ଏବଂ ଏହା ସହିତ ହ୍ୱାଟ୍ସଅପ୍ ଲିଙ୍ଗିପୁରର ଶିଶୁପାଳଗଡ଼ ସ୍ଥିତ ହ୍ୱାଟ୍ସଅପ୍ରେ ଚଢ଼ଉ ହେଉଛି। କଳ୍ପନା ଛିକ ଯେଉଁ ଫାୟାର ଷ୍ଟେସନ ରହିଛି ତା ଭିତରେ ତାଙ୍କର ସରକାରୀ ବାସଭବନ ରହିଛି, ସେଠାରେ ମଧ୍ୟ ଚଢ଼ଉ ହେଉଛି। ସେଠାରେ ଚଢ଼ଉ ସହିତ ଯେଉଁ ସାଉଥ୍ ସିଟି ବାର, ଯାହାକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ମନୀଷ ହତ୍ୟାକାଣ୍ଡ ପରେ, ଯାହା ତାଙ୍କ ଭାଇଙ୍କ ନାଁରେ ଥିଲା, ସେଠାରେ ମଧ୍ୟ ପୋଲିସ ରେଡ୍ କରିଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି। ଏବଂ ଆପଣଙ୍କୁ କହି ରଖେ, ଯେମିତି ଆମେ ଲଗାତାର ଖବର ଉପରେ ମଧ୍ୟ ନଜର ରଖିଛୁ, ଜଣେ କନେଷ୍ଟେବଲ ହୋଇ ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠାରୁ ଆସିଲା, କେବଳ ଏଇ ଗୋଟିଏ ବିଜନେସ୍ ନା ଏମିତି ଏକାଧିକ ବିଜନେସ୍ ତାଙ୍କର ରହିଛି, ଆଉ କାହା କାହା ନାଁରେ ସେ ଏଭଳି ବିଜନେସ୍ ଚଳାଇ ଆସୁଛନ୍ତି ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ବିଜନେସ୍ ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିର କଥା କହିବେ, ତେବେ ଯେଉଁ କଥା ବାର୍ ଲାଇସେନ୍ସଟି ଥିଲା ସେଇଟା ତାଙ୍କର ଭାଇଙ୍କ ନାଁରେ ଥିଲା ଏବଂ ଏଇ ଯେଉଁ ଫର୍ଣ୍ଣିଚର ଶୋରୁମ୍ଟି ରହିଛି ଏଇଟା ତାଙ୍କ ଭିଣେଇଙ୍କ ନାଁରେ ରହିବାକୁ ଅଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ବର୍ତ୍ତମାନ ଦୃଶ୍ୟ, ଯେଉଁଠାରେ ଭିଜିଲାନ୍ସ ଏସ୍ପି ଉପସ୍ଥିତ ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଯିଏ ବର୍ତ୍ତମାନ ନାଲି ଟି ସାର୍ଟରେ ଅଛନ୍ତି, ଯିଏ ମାଲିକାନା ଯାହାର ରହିଛି ସେ ବର୍ତ୍ତମାନ ଅଛନ୍ତି ଏବଂ କାଗଜପତ୍ର ଭେରିଫାଏ ଚାଲିଛି। ଦେଖିପାରୁଥିବେ ଆପଣ ଏହି ଏକ୍ସକ୍ଲୁସିଭ ଦୃଶ୍ୟ ନନ୍ଦିଘୋଷ ଟିଭିରେ, ଯେ କିଭଳି ଭାବରେ ପଚରା ଉଚରା କରାଯାଉଛି, କେଉଁଠୁ ଏତେ ପରିମାଣର ସମ୍ପତ୍ତି ଆଣିଲେ ଜଣେ କନଷ୍ଟେବଲର ଦରମା ଯେତେବେଳେ 40,000ରୁ 50,000 ଟଙ୍କା, ସେତେବେଳେ ଏଭଳି ଏତେ ଟଙ୍କାର ସମ୍ପତ୍ତି ସେ କୁଆଡ଼ୁ ଠୁଳ କଲେ, କିଭଳି ଭାବରେ ଏକତ୍ରିତ କଲେ ଏବଂ ସବୁଠାରୁ ବଡ଼ କଥା, ଜଣଙ୍କର ବିରୁଦ୍ଧରେ 8 ଥର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ରହିଛି ଏବଂ 5ଥର ଜଣେ ସସ୍ପେଣ୍ଡ ହୋଇଛନ୍ତି ଏବଂ ସର୍ବଶେଷରେ ଯାହାକୁ 5ଥର ସସ୍ପେଣ୍ଡ କରିଥିବା କନଷ୍ଟେବଲକୁ ବହିଷ୍କୃତ କରିଛନ୍ତି କମିଶନରେଟ୍ ପୋଲିସ। ତାପରେ ଯେତେବେଳେ କଥା ଉଠିଛି ତାଙ୍କର ଅମାପ ସମ୍ପତ୍ତି କଥା, ଆୟ ବହିର୍ଭୂତ ସମ୍ପତ୍ତି କଥା, ସେତେବେଳେ ଆଜି ସକାଳୁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଆରମ୍ଭ କରିଛି ଏବଂ ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ କି ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ଯେଉଁଠାରେ ସେ ମଦ ବାର କରିକି ଯେଉଁ ମୁନାଫା ଉଠାଉଥିଲେ, ରାତି 4ଟା ପର୍ଯ୍ୟନ୍ତ ଯେଉଁ ବାର ଖୋଲୁଥିଲେ, ତାର ଯେଉଁ ଲାଭ ଅଂଶ ମିଳୁଥିଲା ତାହାକୁ ସେ ଏଠାରେ ଲଗାଉଥିଲେ। ଏହା ହେଉଛି ଖଣ୍ଡଗିରି ଛକର ଦୃଶ୍ୟ। ଗୋଟେ ସାଧାରଣ ଲୋକକୁ ଯେତେବେଳେ ଗୋଟିଏ ଘରଟିଏ ଇଏ କରିବାକୁ ମିଳୁନାହିଁ, ଗୋଟେ ପୋଲିସ ଚାକିରି କରିଥିବା ଲୋକକୁ, କିନ୍ତୁ ଆପଣ ଦେଖିପାରୁଥିବେ ଇଏ ସେହି ଦୃଶ୍ୟ ଯେଉଁଠାରେ ଗୋଟେ କନଷ୍ଟେବଲର ଅମାପ ସମ୍ପତ୍ତି ଠୁଳ ହୋଇଛି ଏବଂ ଏହାକୁ ଆକଳନ କରିବା ପାଇଁ ଭିଜିଲାନ୍ସକୁ ବର୍ତ୍ତମାନ ସମୟ ଲାଗୁଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଥିରେ ସାମିଲ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ସେଲ୍ସ ଟ୍ୟାକ୍ସକୁ ମଧ୍ୟ ସାମିଲ କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ଭିଣେଇଙ୍କୁ ଏଥିରେ ଏହି ତଦନ୍ତରେ ସାମିଲ କରାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି ଯେ ପୂର୍ବରୁ ତାଙ୍କ ନାଁରେ ଏତେ ସମ୍ପତ୍ତି ଥିଲା କି ନାହିଁ ଏବଂ ଯଦି ଥିଲା ସେ ଏତେ ସମ୍ପତ୍ତି ଆଣୁଥିଲେ କେଉଁଠି। ପୂର୍ବରୁ ବି ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏ କଥା ପଚରାଯାଏ
ଯାଇଥିଲା ସେ କଥାରୁ ଓହରି ଯାଇଥିଲେ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ବର୍ତ୍ତମାନ ସୋର୍ସ କହୁଛି ଭିଜିଲାନ୍ସ ସୋର୍ସର କହିବା କଥା ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସ୍ଥାନରେ ଯେଉଁ ଠୁଳ ହୋଇଥିଲା ତାହାକୁ ବର୍ତ୍ତମାନ ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି 10 କୋଟି ଟଙ୍କାର ତାର ହିସାବ ପାଇଲାଣି ବର୍ତ୍ତମାନ ସୁଦ୍ଧା କିନ୍ତୁ ସମ୍ଭାବନା ରହୁଛି କି କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଟିମ୍ ଚଢ଼ଉ ଜାରି ରଖିଛନ୍ତି ଯଦି ସେମିତି କିଛି ସୁରାଗ ମିଳୁଛି ଆଗକୁ ମଧ୍ୟ ଇଏ ଚଢ଼ଉ ଜାରି ରହିପାରେ ମାନସ ନିଶ୍ଚିତ ଭାବେ ସୋନାଲି ଗୋଟିଏ କଥା କହି ରଖେ ଯେତେବେଳେ ସେ କନଷ୍ଟେବଲ ହାବିଲଦାର ସଂଘର ସମ୍ପାଦକ ଥିଲେ ଆଗାମୀ ଦିନରେ ସେ ଭୁବନେଶ୍ୱର ସଂଘର ସମ୍ପାଦକ ଥିଲେ ଆଗାମୀ ଦିନରେ ସେ ରାଜ୍ୟ ପାଇଁ ଇଲେକ୍ସନ ଲଢ଼ିଥାନ୍ତେ ତ ତାଙ୍କର କିଛି ସହସାଥୀ ଥିଲେ ଯେଉଁମାନେ ବର୍ତ୍ତମାନ ସ୍କାନରରେ ଅଛନ୍ତି କାରଣ ଶୁଣିବାକୁ ମିଳୁଛି ଯେ ଏଭଳି କିଛି ସାଥୀ ତାଙ୍କର ରହିଛନ୍ତି ଯେଉଁମାନଙ୍କ ସହିତ ତାଙ୍କର ଆର୍ଥିକ କାରବାର ହୋଇଛି ଏବଂ ତାଙ୍କର ଯାହା ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ କିଛି ସାଙ୍ଗଙ୍କ ନାଁରେ ମଧ୍ୟ କରିଛନ୍ତି ଆବଶ୍ୟକ ସ୍ଥଳେ ଯଦି ତାଙ୍କର ଯେଉଁ ସମ୍ପର୍କୀୟଙ୍କୁ ପଚରା ଉଚରା ଜାରି ରହିଛି ତାଙ୍କର ଯିଏ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ପଚରାରୁ ଯାହା ସୂଚନା ମିଳିଛି ତାଙ୍କ ସାଙ୍ଗଙ୍କ ନାଁରେ ମଧ୍ୟ ସମ୍ପତ୍ତି ଅଛି ତ କେଉଁ ସାଙ୍ଗ ନାଁରେ ସମ୍ପତ୍ତି ଅଛି ସମ୍ପୃକ୍ତ ସାଙ୍ଗ ପୋଲିସ ଡିପାର୍ଟମେଣ୍ଟର କି ନାହିଁ ଯଦି ପୋଲିସ ଡିପାର୍ଟମେଣ୍ଟର ସିଏ ସେହି କନଷ୍ଟେବଲ ବା ହାବିଲଦାର କି ଏ ସବୁ କଥା ଯେତେବେଳେ ଗୋଟେ କ୍ଲିଅର ପିକ୍ଚର ଆଉ କିଛି ସମୟ ପରେ ଆସିବ କାରଣ ଯେତେବେଳେ କଳ୍ପନାସ୍ଥିତ ଘରୁ ନିଜେ ଏସ୍ପି ଆସି ଏଠାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଜିନିଷର ତଦାରଖ କରୁଛନ୍ତି ଯଦି କୌଣସି ଲିଙ୍କ ମିଳେ ତାଙ୍କର ସମ୍ପର୍କୀୟଙ୍କ ଘର କଥା କୁହାଯାଉ ବା ତାଙ୍କର ସାଙ୍ଗ କଥା କୁହାଯାଉ ଯଦି ସେମିତି କିଛି ଲିଙ୍କ ମିଳେ ତେବେ ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ପୁଣି ଥରେ କହି ରଖେ ଆପଣଙ୍କୁ ଯେ ଇଏ ହେଉଛନ୍ତି ସେହି କନଷ୍ଟେବଲ ପ୍ରସନ୍ନ ବେହେରା ଯାହା ନାଁରେ 8ଟା ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ରହିଛି ସେ ପୂର୍ବରୁ 5 ଥର ସସ୍ପେଣ୍ଡ ହୋଇଛନ୍ତି ତାପରେ ଆପଣ ଦେଖୁଥିବେ ଏହି ଦୃଶ୍ୟ ଯେଉଁ ବାର କଥା ପଡ଼ିଥିଲା ନିଜ ଭାଇ ନାଁରେ ବାର କରିବା ପରେ ବାର ଲାଇସେନ୍ସ ନେବା ପରେ ସେ ଯେତେବେଳେ ସକାଳ ପର୍ଯ୍ୟନ୍ତ ତମାଣ୍ଡ ଅଞ୍ଚଳରେ ବାର ଚଲାଇଥିଲେ ସେଠାରୁ ଯାହା ଲାଭ ମିଳିଥିଲା ବା ପୂର୍ବରୁ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ସେ ଯାହା ଲାଭ ମିଳିଥିଲା ଯାହା ଭିଜିଲାନ୍ସର ତଥ୍ୟ ମିଳୁଛି ଯାହା ଲାଭ ମିଳିଥିଲା ସେ ଏଠାରେ ବିନିଯୋଗ କରିଥିଲେ ତେବେ ଆଉ ଜାରି ରହିଛି ଏବଂ ତାଙ୍କର ଆଉ ଯେଉଁ ସମ୍ପର୍କୀୟ ମାନେ ରହିଛନ୍ତି ଆପଣ ଯେମିତି କହୁଛନ୍ତି କିଛି ଜଣଙ୍କୁ ଏବେ ନେଇକି ପଚରା ଉଚରା କରାଯାଉଛି ଆଉ କିଏ କିଏ ରହିବେ ଯାହାଙ୍କୁ ଏଇ ପଚରା ଉଚରାରେ ସାମିଲ କରାଯିବ ମୁଖ୍ୟତଃ ଫୋକସରେ ଭିଜିଲାନ୍ସର କିଏ କିଏ ଅଛନ୍ତି ଦେଖନ୍ତୁ ବର୍ତ୍ତମାନ ଯେତିକି ତଦନ୍ତ ହୋଇଛି ବର୍ତ୍ତମାନ 4-5 ଘଣ୍ଟାର ଇନଭେଷ୍ଟିଗେସନ୍ ହୋଇଛି ଇନଭେଷ୍ଟିଗେସନ୍ ଭିତରେ ପୋଲିସ ଯେତେବେଳେ ତାଙ୍କର ହିସାବ କରିଛି କେତେ ବର୍ଷର ଚାକିରି ସେ କରିଛନ୍ତି କେଉଁ କେଉଁ ଜାଗାରେ ସେ ପୋଷ୍ଟିଂ ହୋଇଥିଲେ ଯେଉଁ ଯେଉଁ ଜାଗାରେ ସେ ପୋଷ୍ଟିଂ ହୋଇଥିଲେ ତାଙ୍କର କ'ଣ ଥିଲା ସମ୍ପର୍କ କାରଣ ପୂର୍ବରୁ ଏଭଳି ବି ହୋଇଛି ସେ ଯେତେବେଳେ ଚନ୍ଦ୍ରଶେଖରପୁର ଥାନାରେ ଥିଲେ ସେ ସେତେବେଳେ ମିସ୍ବିହେଭ୍ କରିବା କଥା ଥାନା ଅଧିକାରୀଙ୍କୁ ଆସିଛି ତ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଜିନିଷ ବର୍ତ୍ତମାନ ସୋର୍ସକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉଛି ସାଙ୍ଗଙ୍କ କଥା ଆସିଛି ଭାଇଙ୍କ କଥା ଆସିଛି ଯଦି ଭାଇଙ୍କ ରିଲେସନରେ କେହି ଥିବେ ସେ ଦିଗକୁ ମଧ୍ୟ ଦେଖାଯାଉଛି କାରଣ ଆବଶ୍ୟକ ସ୍ଥଳେ ଭାଇଙ୍କର ଶ୍ୱଶୁର ଘରରେ ମଧ୍ୟ ରେଡ୍ ପଡ଼ିପାରେ ଏବଂ ଏ ଦିଗକୁ ଯଦି ଦେଖାଯାଏ ତେବେ ଭାଇଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ କ'ଣ ସମ୍ପତ୍ତି ରହିଛି କାରଣ ତାଙ୍କର ଭାଇ ଯିଏକି କୌଣସି କାମ କରନ୍ତିନି ସେ ବାର୍ ଲାଇସେନ୍ସ ପାଇଥିଲେ ଏଭଳି କ୍ଷେତ୍ରରେ ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କୁ ବି ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଏ ଯେତେବେଳେ ଅଧିକ ସମୟ ତଦନ୍ତ କରାଯିବ ଏ ନେଇ ଆହୁରି ହେବ ବର୍ତ୍ତମାନ ପ୍ରାଥମିକ ଷ୍ଟେଜ୍ରେ ତଦନ୍ତ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଡ଼ି ମଟର କଥା ଆଗକୁ ମଧ୍ୟ ଜାରି ରହିବ କିନ୍ତୁ କେଉଁମାନେ ତାଙ୍କୁ ସହଯୋଗ ବି କରୁଥିଲେ ଏବଂ ଆଉ କ'ଣ ତାଙ୍କର ବିଜନେସ୍ ରହିଛି ଆଉ କାହା କାହା ନାଁରେ ସେ ବିଜନେସ୍ ମଧ୍ୟ ଚଳାଉଥିଲେ ସେ କଥା ମଧ୍ୟ ଆଗାମୀ ଦିନରେ ସାମ୍ନାକୁ ଆସିପାରେ ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ